କମ୍ପାନୀ ମାନେ ତାଙ୍କର ଲାଭାଂଶର 2% CSR ପାଇଁ ଖର୍ଚ୍ଚ କରିବା କଥା, ସେମାନେ ତାହା ଖର୍ଚ୍ଚ କରୁନାହାନ୍ତି ଏବଂ ସମସ୍ତେ ସେଥିରେ ଚୁପ୍। ଯେଉଁଠି ବି ଖର୍ଚ୍ଚ ହେଉଛି ମନ ଇଚ୍ଛା ଖର୍ଚ୍ଚ ହେଉଛି, ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, ଲୋକଙ୍କର ଆବଶ୍ୟକତା ଅନୁସାରେ ଖର୍ଚ୍ଚ ହେଉନାହିଁ, ଅତଏବ କମ୍ପାନୀ ଠକୁଛନ୍ତି ଆମେ ଦେଖୁଛୁ ଚୁପ୍ ହେଇକରି। ସେ ସମ୍ପର୍କରେ ଆଲୋଚନା ହୋଇଥିଲା, କିଛି ସଜେସନ୍ ଦିଆଯାଇଛି ଡିପାର୍ଟମେଣ୍ଟକୁ, ପୁଣି ପରବର୍ତ୍ତୀ ମିଟିଂରେ ତାକୁ ଆଲୋଚନା କରାଯିବ।